ଶୁଣୁ ଆରେ କଣ ହେଲା? ଆରେ ମୋ ପ୍ଲାନିଂଟା ଶୁଣୁ। କୁହ। 4ଟା ସୁପାରି କିଲୋରୁ ଟଙ୍କା ଦେଇଦେବି, ତା ସ୍ୱାମୀ ପୁରା ଉଡେଇ ଦେବେ। ଆଉ ସେ ଯୋଉ ଟଙ୍କା ବଙ୍ଗାଳୀ ପ୍ରେମିକ ମାଲକାନଗିରି ପଠେଇଦେବି, ମାଆବାରୀ ଭୋଗ ଲଗେଇଦେବେ। ଆଉ ସେ ଯୋଉ ଛୁଆଟା ତ ହେଇ ଟ୍ରେନ୍ ଲାଇନ୍ କି ଫିଙ୍ଗି ଦେବି, ପଟରେ ପଡିକି ଚଟଣି ହେଇଯିବ। ଆଉ ଆଚ୍ଛା ମାନିଲି, ତମେ ତାର ସ୍ୱାମୀକୁ ମର୍ଡର କରିଦବ, ବୟଫ୍ରେଣ୍ଡକୁ ମାଲକାନଗିରି ପଠେଇଦବ, ଛୁଆଟାକୁ ଟ୍ରେନ୍ ଲାଇନରେ ପକେଇକି ଚଟଣି କରିଦବ, ଆଉ ତାକୁ ବାହା ହେଇକି ଘରେ ବି ରଖିଲ। ତାପରେ ତାକୁ କିଏ ହୁକ ପକେଇବେନି ବୋଲି କେମିତି ଜାଣିଲ? ତାର ସିନା ଓହଳିଲେ କିଏ ହୁକ ପକେଇବ? ଦେଖେ, ତାର ବିୟୁଟି ପାର୍ଲର ଯିବାକୁ ଭାରି ଇଚ୍ଛା, ତାକୁ ସିଧା ନେଇଯିବି, ସେଇଠି ପୁରା ନାଦି କରିଦେବି। ଆଉ ଲାଜରେ ତ ଘରୁ ବାହାରି ପାରିବି ନା, ହୁକ କିଏ ପକେଇବ? ଆଜି ରାକ୍ଷୀର ପୁଅର ଜନ୍ମଦିନ ଅଛି। ସେ ଯୋଉ ବଙ୍ଗାଳୀ ଟୋକାଟା ନାଇଁ, ତାକୁ ଗୋଟେ ସୁନାର ମୁଦି ଗିଫ୍ଟ ଦଉଛି। ତମେ ଗୋଟେ କାମ କରୁନ, କଣ? ତାର ଗୋରା ଗୋରା ବେକକୁ ଗୋଟେ ସୁନା ଚେନଟେ ଗିଫ୍ଟ ଦେଇଦଉ ନା। ରାକ୍ଷୀ ଅପେକ୍ଷା କରୁଛି ଦୋକାନରେ, କଣ ଅର୍ଜେଣ୍ଟ କଥା ହବ? ଆରେ ସେଇ ବିଷୟରେ କଥା ହଉଛି ପରା। ହଉ ମୁଁ ଯାଉଛି, ତମେ ଆସ। କଣ କହୁଛ ଦବ? ଖୋଲ ଖୋଲ ଖୋଲ। ରେଡି? ରାକ୍ଷୀ କି ଯେମିତି